ସମବାୟ ଦୁର୍ନୀତିର ଚେର ଲମ୍ବିଛି ବଲାଙ୍ଗୀରକୁ। ଶୁଣୁଛନ୍ତି ତ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀଙ୍କ ଅଜାଣତରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଲୋନ। ବ୍ୟାଙ୍କ ସମ୍ପାଦକ କର୍ମଚାରୀ ଲୁଟିଛନ୍ତି ଚାଷୀଙ୍କ ଟଙ୍କା। ଚାଷୀଙ୍କ ନାଁରେ ଋଣ କରି ଟଙ୍କା ଲୁଟ୍ର ସାଂଘାତିକ ସତ। ମିଳିମିଶି ଖାଇଗଲେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କା। ହଁ, 25,000 ପାଇଛନ୍, 1.5 ଲକ୍ଷ ଟଙ୍କା ଚଢ଼ିଛେ ବୋଲେ କେନୁ ଭରମୁ ସେ ଟଙ୍କା? 25,000 ଆମେ ଯେନ୍ଟା ଆଣିଛୁ ସେଟା ସିନା ଭରମୁ, ଚାଷୀ ଋଣ ବୋଲି ନେଇଛୁ ଆମେ। ଆଜ୍ଞା, ଆଁ ଆର୍ କେନ୍ତା ସେ ଟଙ୍କାଟା ବଢ଼ୁଛେ? କାହାକେ ସେ ଟଙ୍କାଟା ଆଇଲେ ଯେ ଅଧାଧରୁ ନିକଲା ହେଟା ନିକଲା ବୋଲୁଛେ ଆର୍ ଖେଦୁଛେ। ମୁଇଁ ମାତ୍ର ଖାଲି 20,000 ନ ଉଠେଇଛେ, ଖାତାରେ ଦେଖ୍ଲା ବେଲ୍କେ ବହୁତ୍ ଅଛେ, 95 ଅଛେ। ଫେନ୍ ଆଜି ଅପ୍ ଟୁ ଡେଟ୍ କରେ କରୁଛେ। ଆଜ୍ଞା, ଅପ୍ ଟୁ ଡେଟ୍ କରିଗଲେ ନିକେ ଆମର ମେସିନ୍ ନି ଚଲ୍ବା, ଆମର ଅମକା ନି ହେବା, ଏ ଲକ୍ଡାଉନ୍ ହେଉଛେ, ନି କରୁଁ ବଲନ୍। 95 ଚଢ଼ିଯାଇଥିଲା, ବର୍ତ୍ତମାନ ଆଜି ମୋର ଖାତା ବ୍ୟାଙ୍କରେ ଅଛେ, ତେଲ 4 ବଜେ ଖାତା ପହଞ୍ଚିବା ମୁଁ ନିକେ କେତେ ହେଇଥିବା ଯେ? ଆଜ୍ଞା, ମୁଇଁ ହେଟା ମୋର ଘର ଦ୍ୱାର ବିକି କରି ମୋର ଛୁଆ କୁଟୁମ୍ବ ବିକିଲେ ବି ମୁଇଁ ସୁଝି ନି ପାରେ। ବଲାଙ୍ଗୀରର ଏ ପୁବେଲ ପ୍ରାଥମିକ କୃଷି ସମବାୟ ସମିତି ଅଫିସରେ ତାଲା ପକାଇଛନ୍ତି ଚାଷୀ। ଯେତେବେଳେ ଚାଷୀମାନେ ଜାଣିଥିଲେ ତାଙ୍କ ଅଜାଣତରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରାଯାଇ ହଡପ ହୋଇଛି, ସେମାନେ ସିଧା ପହଞ୍ଚିଥିଲେ ସମବାୟ ସମିତି ଅଫିସରେ। ଲୋନ୍ ଲେଜର ଖାତା ଦେଖିବା ପାଇଁ ପ୍ରାଥମିକ କୃଷି ସମବାୟ ସମିତିକୁ ଆସିଥିଲେ, ହେଲେ ସେତେବେଳକୁ ଛୁ ମାରି ସାରିଥିଲେ ପ୍ୟାକ୍ ସମ୍ପାଦକ। କାହାକୁ ନ ପାଇ ଶେଷରେ ଚାଷୀମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। 2 ବର୍ଷ ଏଇଟା ନେଇଛେ, 2 ବର୍ଷ ହେଇଛେ। ଆଜ୍ଞା, 2 ବର୍ଷ ଯେ ଯେତେବେଳେ ସେନ୍କେ ଚେକ୍ କରିଗଲା 20,000 ବୋଲୁ, ସେ ଟାଇମ୍କେ 5,000 ପାଏ, 3 ପାର୍କେ 15,000 ପାଇଛେ। 15,000 ନ ଅଧିକ ନି ପାଏବା, 3 ପାର୍ଟା ଲୋନ୍ ନି ସୁଝିବା, ଗୁଠେ ନି ସୁଝିବା। ହଁ, 15,000 1.5 ଲକ୍ଷ ପାରେ ପାଇଥିନି, 6,000 ଆର୍ ପାରେ ପାଇଥିନି, 10,000 ଆର୍ ପାରେ, 4,000 ଆର୍ ପାରେ, 5,000 ଆର୍ ପାରେ, 20,000 ଆର୍ ପାରେ ପାଇଥିନି, 9,500 ଏଥର। ସବୁ ମିଶେଇକରି 60,000। ଲକ୍ଷେ 33,000 ପୁରା ଘଟଣା। କିଛି ଏହିପରି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଏହି ଚାଷୀମାନଙ୍କ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ। ଲେଖାପଢ଼ା ବିଶେଷ କିଛି ଜାଣିନଥିବାରୁ ଏମାନଙ୍କ ବ୍ୟାଙ୍କ ଖାତା ଅନ୍ୟମାନେ ଦେଖନ୍ତି, କିନ୍ତୁ ଏହାର ପରିଣାମ ଏତେ ଯେ ଭୟଙ୍କର ହେବ ସେ କଥା କେବେ ବି ଭାବିନଥିଲେ ଏହି ଚାଷୀମାନେ। ଚାଷୀଙ୍କ ଅଜାଣତରେ କରାଯାଇଛି ଋଣ। ବ୍ୟାଙ୍କ କର୍ମଚାରୀ ଓ ସମ୍ପାଦକ ମିଳିମିଶି ବର୍ଷ ବର୍ଷ ଧରି ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। ଅନେକ ଚାଷୀଙ୍କୁ କେତେବେଳେ 3,000 ତ ଆଉ କେତେବେଳେ 5,000 ଦେଇ ଲକ୍ଷାଧିକ ଋଣ ଟଙ୍କା ହରି ଲୁଟ୍ ହୋଇଛି। ବ୍ୟାଙ୍କ ସମ୍ପାଦକ ଚାଷୀଙ୍କ ଠାରୁ ଚେକ୍ରେ ଟିପ ଚିହ୍ନ ନେଇ ପଇସା ଉଠାଇଛନ୍ତି। ଚାଷୀଙ୍କୁ କେତେବେଳେ 750 ତ ଆଉ କେତେବେଳେ 500 ଟଙ୍କା ଦେଇ ବାକି ସବୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ଋଣ କଥା ଜାଣିବା ପରେ ଶତାଧିକ ଚାଷୀ ଚିନ୍ତାରେ। ସେ କହିଲେ 1,000 ଟଙ୍କା ଦେବ ବୋଲେ ତମେ ବ୍ୟାଙ୍କକେ ଯିବାକେ ନି ପଡ଼େ, ଆମେ ଖାତା ଖୋଲିଦେମୁ ବୋଲେ 1,000 ଟଙ୍କା ଦେନି, ଖାତା ନି ଆବାର୍ ନି ଆବାର୍ ବୋଲୁଛନ୍। ଖାଲି 2 ବର୍ଷ ହେଇଗଲା ନାଇଁ ଦେବାର୍, କିନ୍ତୁ ହେ ଖାତା ମୋତେ ଯେତ୍କି ବେଲେ ମିଲ୍ବା ହେ ଖାତାରେ ଲୋନ୍ 2 ଲକ୍ଷ ଚଢ଼ିକରି ମିଲ୍ବା ବୋଲେ ଆମେ ଘର ଦ୍ୱାରେ ରହେମୁ କି ହେ ନଦୀ ଉହଲିମୁ। ଆଜ୍ଞା, ଯେନ୍ ଚାଷୀ ଋଣ ନେଇ ପାଇ ସିଏ ସେଟାକେ ଭରପାଇ ବିଲକୁଲ ନେଇ କରେ, ଯେନ୍ମାନେ ଖାଇଛନ୍ ଅସାଧୁ ଉପରେ ସେମାନେ ହିଁ ତାର ଦାୟିତ୍ୱ ବହନ କରିବାର ଉଚିତ ଏବଂ ସେମାନେ ଉତ୍ତରଦାୟିତ୍ୱ ରହିବେ। ଯଦି ସେମାନେ ଏଇ ଲୋନ୍ ଛୁଟିବାର ଲାଗି ସେମାନେ ହିଁ ଛୁଟିବେ ଏବଂ ଯାହା କିଛି କାର୍ଯ୍ୟାନୁଷ୍ଠାନ ହେବା ତାଙ୍କର ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। କେବଳ ବୁବେଲ ନୁହେଁ, ପୁଇଁତଲା ବ୍ଲକର ସବୁ ବେକ୍ସରେ ଋଣ ଘୋଟାଲାର ମହା ଅଭିଯୋଗ ଆସିଛି। ଗୁରୁଡ଼ି ଛାଟିଆରେ ସମବାୟ ମହା ଦୁର୍ନୀତିରେ ମନ୍ତ୍ରୀ ରାଜା ସ୍ୱାଇଁ ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତି ଅଭିଯୋଗ ପରେ ମନ୍ତ୍ରୀଙ୍କୁ ପଚାରିଲେ ବୁମ୍ ଏଡ଼ାଇ ଚାଲି ଯାଉଛନ୍ତି ରାଜା ସ୍ୱାଇଁ। ବଲାଙ୍ଗୀରକୁ ଲମ୍ବିଛି ମହା ଦୁର୍ନୀତିର ଚେର, ଆଉ କେତେ ଦିନ ଚୁପ୍ ରହିବେ ମନ୍ତ୍ରୀ? ଆକ୍ସନ ବୋର୍ଡକୁ ଆସିବେ କି ରାଜ୍ୟ ସରକାର? ଚାଷୀଙ୍କୁ ଜବାବ ଦେବେ କି ମନ୍ତ୍ରୀ ରାଜା ସ୍ୱାଇଁ? ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।